ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଞ୍ଚଟି ଅନୁଚିନ୍ତା। 1, ଆମ ଜୀବନର ନିୟମ ବି ଠିକ୍ କବାଡ଼ି ଖେଳ ଭଳି ହୋଇଥାଏ, କାରଣ ସଫଳତାର ଗାର ଛୁଇଁବା ସମୟରେ ହିଁ ନା ଲୋକ ଆମକୁ ଗୋଡ଼ ଟାଣିବା ଆରମ୍ଭ କରିଦେଇଥାନ୍ତି। 2, ଖାଦ୍ୟକୁ ସ୍ୱର୍ଗ ନିକଟକୁ ପଠାଇବାର ସୁବିଧା ନାହିଁ ବନ୍ଧୁ। ବାପା ମା ବଞ୍ଚି ଥାଉ ଥାଉ ଯଦି ଭଲରେ ମୁଠେ ଖାଇବାକୁ ନ ଦିଅ, ତେବେ ମରିଗଲା ପରେ କ୍ଷୀରି ପୁରୀ ଭରି ସୁସ୍ୱାଦୁ ଖାଦ୍ୟ ଦେଇ ଭୋଜିଭାତ କରିବା ବେକାର ହିଁ ହେଇଥାଏ। 3, ଯୁକ୍ତିଠାରୁ ନୀରବତା ହିଁ ବହୁତ ଗୁଣରେ ଭଲ, କାରଣ ପ୍ରତିଶୋଧ ନେବାଠାରୁ ରାସ୍ତା ବଦଳାଇ ଦେବା ଭଲ ଏବଂ ସ୍ୱାର୍ଥବାଦୀ ମଣିଷ ସହିତ ଚାଲିବା ଅପେକ୍ଷା ଏକା ଚାଲିବା ବହୁତ ଗୁଣରେ ଲାଭଦାୟକ ହୋଇଥାଏ। 4, ପଥର ସେ ପର୍ଯ୍ୟନ୍ତ ଶକ୍ତିଶାଳୀ ରହିବ ଯେ ପର୍ଯ୍ୟନ୍ତ ପାହାଡ଼ ସହ ମିଶିକିରି ଥିବ। ପତ୍ର ସେ ପର୍ଯ୍ୟନ୍ତ ଶକ୍ତିଶାଳୀ ରହିବ ଯେ ପର୍ଯ୍ୟନ୍ତ ସେ ଗଛ ଭିତରେ ଗଛ ସହ ମିଶିକରି ଥିବ। ମଣିଷ ସେଭଳି ଶକ୍ତିଶାଳୀ ରହିବ ଯେ ପର୍ଯ୍ୟନ୍ତ ସେ ପରିବାର ସହ ମିଶିକିରି ଥିବ, କାରଣ ଏକତା ହିଁ ଶକ୍ତି ଆଉ ବଳର ପରିଚୟ ହୋଇଥାଏ। 5, ଗଛ ବୁଢ଼ା ହୋଇଗଲେ ମଧ୍ୟ ତାକୁ ଅଗଣାରେ ରହିବାକୁ ଦିଅ, କାରଣ ଏହା ଫଳ ନ ଦେଇ ମଧ୍ୟ ଛାଇ ନିଶ୍ଚିନ୍ତ ଦେବ। ସେହିପରି ବାପା ମା ବୃଦ୍ଧ ହୋଇଗଲେ ମଧ୍ୟ ନା ତାଙ୍କୁ ଘର ଜାଗା ଦିଅ, କାରଣ ସେମାନେ ଧନ ଦେଇ ନପାରିଲେ ମଧ୍ୟ ତୁମ ପିଲାମାନଙ୍କୁ ଉତ୍ତମ ସଂସ୍କାର ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।